ऐतिहासिक देवघर को पर्यटनर मान्यता पर ग्रामवासी दाबी। कंधमाल जिलार ऐतिहासिक किंवदंती मध्यरु महासिंह गाँ होची सर्वपुरातन गाँ। ए गाँ मध्य रही अनेक ऐतिहासिक पीठ। गुमापदर देवघर पहाड़ मध्य रही विराटकाय देवघर गुंफा। ଏହି ଗୁମ୍ଫାରେ ହାତୀ ବାଘ ଭାଲୁ ବିରାଟକାୟ ସରୀସୃପ ବାସ କରୁଥିଲେ। ହାତୀ ଆକୃତିର ପଥର ମଧ୍ୟ ଯାହାକୁ ଆଞ୍ଚଳିକ ଭାଷାରେ ହାତୀବାଲି କୁହାଯାଏ। ବିଶ୍ୱାସ ରହିଛି ଯେ ଏହି ଦେବଘରଟି ଦେବତାମାନଙ୍କ ବୈଠକସ୍ଥଳୀ ଥିଲା। ମୁନି ଋଷିମାନେ ଏଠାରେ ତପସ୍ୟା କରୁଥିଲେ। ପାହାଡ଼ ସହିତ 7 ଏକର ପରିବିଷ୍ଟ ଜମି ମଧ୍ୟରେ ଗ୍ରାମବାସୀଙ୍କ ତରଫରୁ ଆମ୍ବ ପଣସ କଦଳୀ ଗଛ ରୋପଣ କରାଯାଇଛି। ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଏହି ସ୍ଥାନଟି ଥିବାରୁ ପର୍ଯ୍ୟଟକ ଓ ଭକ୍ତ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରୁଛି। ଗ୍ରାମବାସୀ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରାଯାଇଛି। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଏଠାରେ ପୂଜା ସହ ଅନ୍ନଭୋଗ ମଧ୍ୟ ହୁଏ। ମାଘ ମାସ ତିଳ ସପ୍ତମୀରେ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୁଏ। ପଣା ସଂକ୍ରାନ୍ତି ମକର ସଂକ୍ରାନ୍ତି ଓ ମହାଶିବରାତ୍ରିରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଖୁବ୍ ଭିଡ଼ ଜମେ। ଅବହେଳିତ ଅବସ୍ଥାରେ ଏହି ପ୍ରାଚୀନ ପୀଠ ରହିଆସିଛି। ସରକାରଙ୍କ ପକ୍ଷରୁ କିଛି ଅନୁଦାନ ଆସିଛି ସତ, କିନ୍ତୁ ଆଖି ଦୃଷ୍ଟିଆ ଉନ୍ନତି ହୋଇନି। ଗୁମାପଦର ଗାଁରୁ ଏହି ଦେବଘର ପୀଠକୁ ହେଲେ ବିଲମାଳ କଚା ରାସ୍ତା ଦେଇ ଯିବାକୁ ପଡ଼େ। ଏହି 500 ମିଟର ରାସ୍ତାର ଉନ୍ନତି ଓ ମନ୍ଦିରର ମୁଖଶାଳାର ନବୀକରଣ ପାଇଁ କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ନିବେଦନ କରିଛନ୍ତି ଗ୍ରାମବାସୀ। ବାଲିଗୁଡ଼ାରୁ ପ୍ରମୋଦ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଲୋକଆୱାଜ.in। ଯେ ବର୍ତ୍ତମାନ ସହରରେ କିଭଳି ଭାବରେ ପ୍ରଦୂଷଣ ରହିଛି, ସେଠାରେ ମଣିଷ ବଞ୍ଚିବା ମଧ୍ୟ କଷ୍ଟକର ହେଉଛି। କିଛି ସମୟ ପାଇଲେ ସେ ଏଠାକୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆସନ୍ତି। ଏଠି ଯେ ପ୍ରାକୃତିକ ମନୋରମ ପରିବେଶ ରହିଛି, ଜଙ୍ଗଲ ରହିଛି, ପ୍ରାକୃତିକ ସମ୍ପଦରେ ଭରପୁର ରହିଛି। ଏଠାରେ ଯେଭଳି ଥଣ୍ଡା ଲାଗୁଛି ଆପଣମାନେ ଦେଖିପାରୁଥିବେ ଯେ ଏଠାରେ କୌଣସି ଛାତ ନାହିଁ, କିନ୍ତୁ ଛାତ ପ୍ରକୃତିର ଯେଉଁ ରହିଛି ମନ୍ଦିର, ଏହା କେବଳ ପଥରରେ ସୀମିତ ରହିଛି। ଏଠାରେ ବସିଲେ ସ୍ୱର୍ଗୀୟ ଅନୁଭୂତି ହେଉଛି ଯାହା ସେ କହିଛନ୍ତି। ଆଉ ସେମାନେ ନିଶ୍ଚିତ ଭାବରେ ପ୍ରତ୍ୟେକ ସମୟରେ ଆସନ୍ତି। ଆପଣମାନଙ୍କୁ ଅନୁରୋଧ କରିବି ଆପଣ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ ଏବଂ ଏହି ସୌନ୍ଦର୍ଯ୍ୟର ମଜା ନିଅନ୍ତୁ। ଆମ ଗଳରେ ଆଉ ଜଣେ ଭାଇ ଅଛନ୍ତି।